ହେ ଗାଇସ୍, ତ ଭବାନୀପାଟଣାକୁ ଆସିଯାଇଛି ହ୍ୟାଣ୍ଡଲୁମ୍। ତ ଏଇଟା ଆମର ପୁରା ପ୍ରପର୍ ଭବାନୀପାଟଣାରେ ଆସିଛି। ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଏଇଠି ଦେଖିବାକୁ ମିଳୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଜି ଯାଇଥିଲି ଭିଜିଟ୍ କରିବାକୁ ଆଣ୍ଡ ମୋତେ ବହୁତ ସାରା ଜିନିଷ ଭଲ ଲାଗିଲା। ତ ମୁଁ ଆପଣଙ୍କୁ ଧୀରେ ଧୀରେ କରିକି ଏଇଠି ବହୁତ ଜିନିଷ ଏକ୍ସପ୍ଲୋର୍ କରେଇବି। ଆଣ୍ଡ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
For this part. Check color. कितने दे लो? 140. वाह इतने डिस्काउंट. बहुत डिस्काउंट दे लो. ठीक है. नाम नहीं बोले. एफडीआर अरबाज अरबाज हाँ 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 गुनू गुनू